ଟ୍ୱିଟରରେ ଟ୍ରେଣ୍ଡ କରୁଛି ଆରେଶ ସ୍ୱରା ଭାସ୍କର। ପୁଣି ଅଡୁଆରେ ବିବାଦୀୟ ଅଭିନେତ୍ରୀ ସ୍ୱରା ଭାସ୍କର। ଏଥର ତାଲିବାନକୁ ହିନ୍ଦୁତ୍ୱ ସହ ତୁଳନା କରି ଫସିଲେ ସ୍ୱରା। ତାଲିବାନ କରୁଛି ମଧ୍ୟଯୁଗୀୟ ବର୍ବରତା। ପାୱାରକୁ ଆସିବା ପରେ ଆଫଗାନିସ୍ତାନରୁ ଆସୁଛି ଛାତି ଥରା ଦୃଶ୍ୟ। ଅତ୍ୟାଚାର କଥା ଶୁଣିଲେ ଦେହ ସିହିରି ଉଠୁଛି, କିନ୍ତୁ ଭାରତରେ ବାମପନ୍ଥୀ ଚିନ୍ତାଧାରା ରଖୁଥିବା ସ୍ୱରା ଭଳି ବ୍ୟକ୍ତିତ୍ୱ ତାଲିବାନ ବିରୋଧରେ କହିବା ବଦଳରେ ହିନ୍ଦୁତ୍ୱକୁ ଟାର୍ଗେଟ୍ କରୁଛନ୍ତି। ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ସ୍ଥାନରେ ସ୍ୱରା ଭାସ୍କରଙ୍କ ବିରୋଧରେ ମାମଲା ରୁଜୁ ହେଉଛି। ଏହାସହ ବଢ଼ିବାରେ ଲାଗିଛି ସ୍ୱରାଙ୍କ ପାଇଁ ଅଡୁଆ। ବଲିଉଡ଼ରେ ଛୋଟ ଛୋଟ ରୋଲ୍ କରିଥିବା ବାମପନ୍ଥୀ ବିଚାରଧାରାର ଅଭିନେତ୍ରୀ ସ୍ୱରା ଭାସ୍କର ତାଲିବାନୀଙ୍କ ବର୍ବରତାକୁ କମ୍ ବୋଲି ଦେଖାଇବାକୁ ଯାଇ ହିନ୍ଦୁତ୍ୱ ସହ ତୁଳନା କରିଛନ୍ତି। ସ୍ୱରା ଟ୍ୱିଟ୍ରେ ଲେଖିଛନ୍ତି, ତାଲିବାନ ଦ୍ୱାରା ଖେଳାଯାଉଥିବା ଆତଙ୍କର ଭୟ ସହ ସେ ହିନ୍ଦୁତ୍ୱକୁ ତୁଳନା କରିଛନ୍ତି। ଭାସ୍କରଙ୍କ ଏଭଳି ଟ୍ୱିଟ୍ ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମହାରାଷ୍ଟ୍ର ଓ ଦେଶର ଅନ୍ୟାନ୍ୟ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ମାମଲା ରୁଜୁ ହୋଇସାରିଛି। ସ୍ୱରା ଭାସ୍କର ତାଲିବାନୀ ଆତଙ୍କକୁ ହିନ୍ଦୁତ୍ୱ ସହ ତୁଳନା କରିବା ପରେ ତାଙ୍କ ବିରୋଧରେ ଧର୍ମ ଆଧାରରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତାକୁ ପ୍ରୋତ୍ସାହନ ଦେବା ତଥା ନିଜ ଟ୍ୱିଟ୍ ଜରିଆରେ ସାମାଜିକ ଶାନ୍ତି ଭଙ୍ଗ କରିବାର ଅଭିଯୋଗ ହୋଇଛି। ବମ୍ବେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବା ଆଇନଜୀବୀ ଆଶୁତୋଷ ଦୁବେ ଟ୍ୱିଟ୍ କରି କହିଛନ୍ତି, ସେ ସ୍ୱରାଙ୍କ ଏହି ବୟାନ ବିରୋଧରେ ମହାରାଷ୍ଟ୍ର ପୋଲିସରେ ଅଭିଯୋଗ କରିଛନ୍ତି। ସେପଟେ ମହାରାଷ୍ଟ୍ରର ପାଲଘର ପୋଲିସ ମଧ୍ୟ ଏହି ମାମଲାର ଯାଞ୍ଚ କରିବ ବୋଲି ଟ୍ୱିଟ୍ କରି ସୂଚନା ଦେଇସାରିଛି। କେବଳ ସ୍ୱରା ହିଁ ନୁହନ୍ତି, ହିନ୍ଦୁ ଓ ହିନ୍ଦୁତ୍ୱକୁ ଘୃଣା କରୁଥିବା ଅନେକ ବାମପନ୍ଥୀ ଓ ଲିବେରାଲ ଗ୍ୟାଙ୍ଗର ସଦସ୍ୟ ତାଲିବାନ ବିରୋଧରେ ମୁହଁ ଖୋଲିବା ପରିବର୍ତ୍ତେ ହିନ୍ଦୁତ୍ୱ ବିରୋଧରେ ବିଷ ଓଗାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।